Friends, good evening, welcome to my vlog. ଇଭିନିଂରେ ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ପକୁଡ଼ି ବନାଉଛି। ତ ଫାଷ୍ଟ ମୁଁ ବନ୍ଧାକୋବିର ପକୁଡ଼ି ବନେଇବି ବୋଲି ତାପରେ ସେ କୋବିଟାକୁ ମୁଁ କାଟି ନେଲି। ତ ସବୁବେଳେ ମୁଁ ଡାଇରେକ୍ଟ କରେ, ସଫ୍ଟ ହୁଏନି। ସେଥିପାଇଁ ଆଜି କ'ଣ କଲି କି ଟିକେ ତେଲ ଦେଇକି ବନ୍ଧାକୋବିଟା ପକାଇ ନେଲି ଆଉ ତା ସହିତ ହାଲକା ଲୁଣ ଦେଇକି ତାକୁ ବାମ୍ଫ ମାରିଦେଲି। ତରକାରୀ ଯେମିତି କରିବା ପୂର୍ବରୁ ମୁଁ କରେ, ବାମ୍ଫ ମାରିନେଲି। ବାମ୍ଫ ମାରିଦେଲା ବେଳକୁ ସେ ଟିକେ ସଫ୍ଟ ହେଇଗଲା। ତାପରେ ଆପଣମାନଙ୍କର ମୁଁ ବେସନ, ତାପରେ ତା ଦେହରେ ଟିକେ ଆରାରୋଟ ପାଉଡ଼ର, ଚିକେନ୍ ମସଲା ଟିକେ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଲି। ସେ ବେସନଟାକୁ ଗୋଳେଇ ନେଇଥିଲି। ତା ଦେହରେ ଯେଉଁ ବାମ୍ଫେଇକି ଯେଉଁ କୋବିଟାକୁ ରଖିଥିଲି, ସେ ବାମ୍ଫ କୋବିଟାକୁ ଦେଇଦେଲି। ଦେଇଦେଲା ପରେ ଆପଣଙ୍କର ଏମିତି ହେଇଗଲା। ସେ ଯେଉଁ ଡୋଟା ଚକୁଡ଼ିଆଟା, ରୁହନ୍ତୁ ଦେଖାଉଛି। ସବୁ ଆଡ଼୍ କରି ପିଆଜ ଟିକେ ଆଡ଼୍ କରିନେଲି। ଆଡ଼୍ କଲା ପରେ ଏଇଟା ଏମିତି ସଫ୍ଟ ହେଇଗଲା, ଯେହେତୁ ମୁଁ ତାକୁ ବାମ୍ଫେଇ ଦେଇଥିଲି। ତାପରେ ତାକୁ ମୁଁ ଏମିତି ଗରମ କରିକି ତେଲ ରଖିଥିଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ କରିକି ଛାଣି ନେଲି। ତ ସେ ପୁରା ମଞ୍ଚୁରିଆନ୍ ଟାଇପ୍ସର ହେଇଗଲା। ମୁଁ କେବେ ଆଗରୁ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। କୋବିଟାକୁ ବାମ୍ଫେଇକି ଆପଣ ପକୁଡ଼ି କରନ୍ତୁ, ସଫ୍ଟ ବି ହେଉଛି। ଆପଣଙ୍କର ଟେଷ୍ଟ କେମିତି, ମୁଁ ଟ୍ରାଏ ତ କରିନି। ଦେଖନ୍ତୁ, ମୁଁ ଏମିତି ଛାଣିକି ବି ରଖିଛି। ଦେଖନ୍ତୁ, ମୁଁ ଏବେ ପକେଇ ନେଇଛି କଢ଼ାରେ ଆଉ ଫ୍ରାଏ କରୁଛି ହାଲକା ହାଲକା। ତ ଏଇଟା ଦେଖନ୍ତୁ, ପୁରା ମଞ୍ଚୁରିଆନ୍ ଟାଇପ୍ସର ହେଇଛି, ସଫ୍ଟ ହେଇଛି, କ୍ରିସ୍ପି ଲାଗୁଛି ବହୁତ, ମଞ୍ଚୁରିଆନ୍ ଟାଇପ୍ସ ହେଇଛି। ତେଲ ଟିକେ ପାଚିଗଲା ତ ଗୋଟେ ପୁରା ଲାଗିଯାଇଛି। ଆଉ ଏପଟେ ବସେଇ ନେଇଛି। ଏଇଟା ହାଲକା ଫ୍ରାଏ କରୁଛି ବୋଲି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇକି ହେଉଛି। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ପୁରା ମଞ୍ଚୁରିଆନ୍ର ଟେଷ୍ଟ ଯେମିତି ଆସିବ, ପୁରା ସେମିତି ଲାଗୁଛି। ମୁଁ ଭାବିନଥିଲି ଏମିତି ହେବ। ବାମ୍ଫେଇଲି ଜଷ୍ଟ ଅନ୍ଦାଜରେ, ମା କହିଲା ବାମ୍ଫେଇ ଦେ ଟିକେ, ଅନ୍ଦାଜରେ ବାମ୍ଫେଇଥିଲି। ବହୁତ ଟେଷ୍ଟି ହେଇଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।